କିଛି ଭାଷାର ପରିପ୍ରକାଶ ଓ କିଛି ଶବ୍ଦର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର ଶାଣିତ ସ୍ୱରରେ ଆଜିର ଅତିଥି ଆମ ରାଜ୍ୟର ଅର୍ଥମନ୍ତ୍ରୀ ଶ୍ରୀ ଶଶିଭୂଷଣ ବେହେରା ଶ୍ରୀ ବେହେରା ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଆପଣ ଜାଣିଛନ୍ତି ଯେ ଆପଣ ଅର୍ଥମନ୍ତ୍ରୀ ଦାୟିତ୍ୱ ନେବା ପରେ ଏ ଯେଉଁ ସତର ବର୍ଷ ଧରି ସତର ବର୍ଷରୁ ଅଧିକ ସମୟ ଧରି ବିଜେଡ଼ି ସରକାର ଚାଲିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଦକ୍ଷ ସରକାର ଚାଲିଛି ବୋଲି କୁହାଯାଇପାରିବ ସ୍ଥାୟୀ ସରକାର ଚାଲିଛି ବୋଲି କୁହାଯାଇପାରିବ ଓ ଦୁଇ ହଜାର ମସିହାରେ ଯେଉଁ ସମସ୍ୟା ଥିଲା ଆର୍ଥିକ ସଙ୍କଟ ଦେଇ ରାଜ୍ୟ ଗତି କରୁଥିଲା ହୁଏତ ସେ ସଙ୍କଟ ଆଜି ନାହିଁ ଗତବର୍ଷ ଆପଣ ଏକ ଲକ୍ଷ ଛଅ ହଜାର କୋଟି ଟଙ୍କା ଏକ ଲକ୍ଷ ହଜାର କୋଟି ଟଙ୍କା ଆପଣଙ୍କର ଅତିକ୍ରମ କରିଗଲା ବଜେଟ୍ ଇତିହାସ ସୃଷ୍ଟି କରିଥିଲା ଓଡ଼ିଶାର ଅର୍ଥନୈତିକ ଇତିହାସରେ ମୁଁ କହିବା କଥା ଆଜି ଏବେ ନିକଟରେ ନିକଟରେ ସରିଥିବା ନୀତି ଆୟୋଗ ବୈଠକରେ ରାଜ୍ୟ ସରକାର ଦାବି କଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ମାନେ ରାଜ୍ୟର ବିକାଶ କେଉଁଠି ନା କେଉଁଠି ପଛରେ ପଡ଼ିଛି ଅନ୍ୟ ରାଜ୍ୟ ତୁଳନାରେ ସେଇଥିପାଇଁ ଆଜିକା ଦିନରେ ବି ମୁଁ ଜାଣିବାକୁ ଚାହୁଁଛି ଯେ ଆଜିକା ଦିନରେ ବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଯେଉଁ ଦାବି ସେ ଦାବିର ଯଥାର୍ଥତା ରହିଛି କି କେତେ ଦୂର ଯଥାର୍ଥ ରହିଛି ନାହିଁ ନିଶ୍ଚିତ ଭାବରେ କାରଣ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିର ଯାହା କ୍ରାଇଟେରିଆ ରହିଛି ସେ ସର୍ତ୍ତକୁ ଓଡ଼ିଶା ସପକ୍ଷରେ ଯାଉଛି ଏବଂ ଓଡ଼ିଶାର ଆର୍ଥିକ ଦୂରାବସ୍ଥା ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ କୁ ସମ୍ମୁଖୀନ ହେଉଥିବା ଏକ ରାଜ୍ୟ ବନ୍ୟା ବାତ୍ୟା ମରୁଡ଼ି ଇଏ ଲଗାତାର ଭାବରେ ସ୍ୱାଧୀନତା ପରଠୁ ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଉଛି ଏବଂ ଏ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆର୍ଥିକ ସହାୟତା ରଖିକି ଓଡ଼ିଶାର ଅବସ୍ଥାର ବା ଭିତ୍ତିଭୂମିର ଯେଉଁ ବିକାଶ କରିବା କଥା ତାହା କରିନାହାନ୍ତି ଯେଉଁଭଳି ଭାବରେ ଅନ୍ୟ ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆପଣ ଦେଖିଥିବେ ତାକୁ ଯେଉଁଭଳି ଭାବରେ ପ୍ୟାକେଜ୍ ଘୋଷଣା କରାଯାଏ ଓଡ଼ିଶାକୁ ସେଭଳି ପ୍ୟାକେଜ୍ କେବେ ଘୋଷଣା କରାଯାଇନାହିଁ ଏବଂ ଅତୀତରେ ବରଂ ବିଦ୍ରୁପ କରାଯାଇଛି ଟଙ୍କା ଗଛରେ ଫଳିବାଠୁ ଆରମ୍ଭ କରି ବିଭିନ୍ନ କଥା ଏବଂ ସିଧାସଳଖ ମନା କରିଦେବା ଏବଂ ଆମ ରାଜ୍ୟରୁ ବିଭିନ୍ନ ବାଟରେ କେନ୍ଦ୍ର ସରକାର ରାଜସ୍ୱ ନେଉଛି କେବଳ ରେଲୱେ କ୍ଷେତ୍ରରେ ଆଜିର ଦିନରେ ପନ୍ଦର ହଜାର କୋଟିରୁ ଅଧିକ ଟଙ୍କା ରେଲୱେ ରେଲୱେରୁ ରାଜସ୍ୱ ପାଉଛି କିନ୍ତୁ ସେଇ ଅନୁପାତରେ ରେଲୱେରେ ବିକାଶ ଓଡ଼ିଶାରେ ହେଲାନା ଓଡ଼ିଶାରେ ଅଧିକାଂଶ ଜିଲ୍ଲା ଏ ପର୍ଯ୍ୟନ୍ତ ରେଲୱେ ସହିତ କନେକ୍ଟେଡ଼୍ ନୁହଁ ଆମେ ପଶ୍ଚିମ ପୂର୍ବ ଓଡ଼ିଶାକୁ ଯୋଡ଼ି ପାରୁନା ବଲାଙ୍ଗୀର ଟୁ ଖୋର୍ଦ୍ଧା ରୋଡ଼ର ଗୋଟେ ଛଅଟା ଜିଲ୍ଲାକୁ କନେକ୍ଟ କରୁଥିବା ରେଲ ଲାଇନ୍ ଏଇପର୍ଯ୍ୟନ୍ତ ଚାଲିଗଲା ପ୍ରାୟ କୋଟି ପଚିଶ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ତେଣୁ ଇଏ ସବୁ କଥାକୁ ଦେଖିଲେ ଭାରତୀୟ ଆଭେରେଜ ରେଲ ଲାଇନ୍ ବିଛେଇବା ଓଡ଼ିଶାରେ ବହୁତ କମ୍ରେ ଅଛି ତେଣୁ ଖୋଲମ ଖୋଲା ଜଣାପଡ଼ିଯାଉଛି ଓଡ଼ିଶା ପ୍ରତି ଅବିଚାର କରାଯାଇଛି ଅବହେଳା କରାଯାଇଛି ସଦାବେଳେ ରାଜ୍ୟ ସରକାର ଏ କଥା କହି ଆସୁଛନ୍ତି ଯେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟକୁ ଅବହେଳା କରି ଆସୁଛନ୍ତି କିନ୍ତୁ ମୁଁ କହିବା କଥା ଯେ ତା ପ୍ରାମାଣିକ ତଥ୍ୟ ସହ ନୁହେଁ ଯେ କେମିତି ଗୋଟେ ଆରୋପ କରିବା ଦୃଷ୍ଟିରୁ କିଏ ଆରୋପ ହଁ ଠିକ୍ ଅଛି କିନ୍ତୁ ମୁଁ କହିବା କଥା ଯେହେତୁ ଅନ୍ୟ ରାଜ୍ୟକୁ ଅଧିକ ଅନୁକମ୍ପା ଦେଖାଉଛନ୍ତି ଅଧିକ ଅନୁଦାନ ଦେଉଛନ୍ତି କିନ୍ତୁ ଓଡ଼ିଶା ସେହି ଅନୁପାତରେ ଅନୁଦାନ ପାଉନାହିଁ কিন্তু মুহা কথা যে এই যে আপনার যে দেখছেন যে গত সতের বর্ষ অঠর বর্ষ বা তা অধিক সময় হল আপনার মানে দাবি করে আসছেন যে ওষাকে স্বতন্ত্র পাহা দিয়া দাবি কিন্তু কৌশি সরকার যেত ইউপিএ সরকার রয়েছে কেন্দ্রের সি শুনি না যেতবে এন সরকার রয়েছে এবং আপন সহ আপনার এন ডিএ রা বেড়ে তো অংশীদার লাগত সে দল সহ আপনার রয়েছেন সে দল সে সরকার আপনার শুণু না তা সত্ত্বে আপনি দাবি করেচার স্বতন্ত্রাসীপ্য বিষয় કોઈ સરકાર પરિવર્તન હવા સા કથા નહીં ગો ફેડેરાલ ગોટે સંઘીય વ્યવસ્થા રે રાજ્ય પ્રતિ જો વિચાર રહી કથા સમાનુપતિક અભિવૃતિ ઘટાવા દૃષ્ટિ સરકારી કમિશનર નેકમેન્ડેસન ઇણુ સી દૃષ્ટિ અને અનક રાજ્ય આગકુ આણવાઈ ઉપરકૂવાઈ સ્વતંત્ર રાજ્ય પાછી છે કે જો રાજ્ય થી દીગલા ତ ଓଡ଼ିଶାରେ ଇଏ ଲଗାତାର ଦାବି ଯେଉଁ ଦାବି ଫଳରେ ଆମର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେବ ନାଇଣ୍ଟି ଟେନ୍ ପ୍ରପର୍ସନ୍ ହେଇଯିବ ଆମ ଟ୍ରେଡ଼ିଙ୍ଗ ଆମର ଇଣ୍ଡଷ୍ଟ୍ରିଆଲ ଇମ୍ପ୍ରୁଭମେଣ୍ଟ ସେଥିରେ ଯେଉଁଭଳି ଭାବରେ ରହିବା କଥା ରିଲାକ୍ସେସନ୍ ଇଏ ସମସ୍ତ କଥା ହେଲେ ଏ ରାଜ୍ୟର ଅବସ୍ଥା ବଦଳିବ ସେଇଥିପାଇଁ ଦାବି ଏବଂ ଏ କଥାକୁ ନ ଶୁଣିବା ଅର୍ଥ ଅନେକ ସମୟରେ ଅନୁଭବ କରାଯାଏ ଯେ ଓଡ଼ିଶା ପ୍ରତି જો ન્યાય દેવા કથા કેન્દ્ર સરકાર સે ન્યાય સિવાય ને દાવી ન હલા તા તબોલી કોણ ઓડીશો વિકાસ પરવો નહીં મુકે તો હોઈપ ઓડાર વિકાસપ્રાઇ સ્વ રાજ્યપાયા કેન્દ્ર દી પૂર્ણ ન કરુન્ય કેન્દ્ર સરકાર તાકુ બાદ આપણ ઓડીશાર વિકાસ કરવા કંપના કર એ તો અમે આમે ચુપી બસિનુ અનેક કેન્દ્રીય સહાયતા વિના જો ભળી અનેક દારિદ્ર દૂરિકરણ યોજના ઓડારે બંધ ગલા ઓડિશા સરકાર નિજસ્વ યોજના કરી એકદા ઓડીશાર આજરો સરકાર જે દ્વુ આસલે દુ હજાર મહારે સરકાર છાડિકિ ગરકારી ઋણ બોજરે છાડિકી જઈએ આજબી ઋણ બી છે સરકારી કર્મચારી દરમા દેહો હોતલા હોલ દી ઇયર વર્ષ ଓଭରଡ୍ରାଫ୍ଟ କରିବାକୁ ପଡ଼ିଥିଲା ଆଜିର ଦିନରେ ସେ ସ୍ଥିତି ନାହିଁ ଆଜିର ଦିନରେ ଆମେ ସପ୍ତମ ବେତନ କମିଶନ୍ ପଶ୍ଚିମବଙ୍ଗ ଭଳି ରାଜ୍ୟ ଅନ୍ୟ ରାଜ୍ୟ ଦେଇନଥିଲାବେଳେ ଓଡ଼ିଶା ସରକାର ସପ୍ତମ ବେତନ କମିଶନକୁ ଲାଗୁ କରାଇଛନ୍ତି ଶ୍ରେଷ୍ଠ ବେତନ କମିଶନ୍କୁ ଲାଗୁ କରାଇଛନ୍ତି ଓଡ଼ିଶାରେ ବ୍ୟାପକ ଭାବରେ ଦ୍ରୁତତର ଭାବରେ ଓଡ଼ିଶାରେ ବିକାଶରେ ନିଜର ପୁଞ୍ଜି ବିନିଯୋଗ କରିଛନ୍ତି ନିଜସ୍ୱ ରାଜସ୍ୱ ନିଜସ୍ୱ ଯୋଜନା ଆଉ ଗୋପବନ୍ଧୁ ଗ୍ରାମୀଣ ଯୋଜନାଠୁ ଆରମ୍ଭ କରି ମଧୁସୂଦନ ପେନ୍ସନ୍ ଯୋଜନାଠୁ ଆରମ୍ଭ କରି ગ્રામીણ વિકાસ અનેક યોજના રાજ્ય સરકાર કેમિકેર પૈસા અનુદાન બંધ કરી એ સમસ્ત કથા રાજ્ય સરકાર કદાપી ના ચુપ એ દિગરે રાજ્ય સરકાર રાજ્યવાસં વિશ્વાસ કુ એવું રાજ્યવાસી જો કમિટમેન્ટ રહી પ્રત્યુતા રહી છે તકુરુ આખી આગે રખિકી યોજના કરી ચાલી છે એવાચન જો ઈસ્તાાર સે ઇસ્તા ગોટી પર ગોટી કાર્ય કરી ચાલી છે ତେଣୁ ଏଥିରେ ରାଜ୍ୟ ସରକାର ଛୁପ୍ ହେଇ ବସିଯାଇନାହାନ୍ତି ସବୁଠାରୁ ବଡ଼ କଥା ହେଉଛି ଗୋଟେ ବଡ଼ ମାନେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଗୋଟେ ରାଜ୍ୟର ବିକାଶ ପାଇଁ ଯେ ଗୋଟେ ସ୍ଥିର ସରକାର ଆଉ ଗୋଟେ ସ୍ଥାୟୀ ସରକାର ଯେଉଁ ଓଡ଼ିଶାର ରାଜନୈତିକ ଇତିହାସରେ ଯେଉଁଟା ସମ୍ଭବ ନଥିଲା ଏଇ ଏଇ ଦୁଇ ଦଶନ୍ଧି ଧରି ସେଇଟା ସମ୍ଭବ ହୋଇପାରିଛି ଦୁଇ ଦଶନ୍ଧି ପାଖାପାଖି ସମୟ ହେଇଗଲାଣି ଯେଉଁଥିପାଇଁ ସ୍ଥିରତା ରହିଛି ସ୍ଥାୟିତ୍ୱ ରହିଛି ଗୋଟିଏ ନିର୍ଦ୍ଦିଷ୍ଟ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଚାଲିଛି ତେଣୁ ସେ ଦୃଷ୍ଟିରୁ ବିକାଶ ପାଇଁ ଗୋଟେ ପଥ ସୁଗମ ହୋଇଛି କୁହାଯାଇପାରିବ କିନ୍ତୁ ମୁଁ କଥା ତା' ସତ୍ତ୍ୱେ ମଧ୍ୟ ଏସବୁ ସତ୍ତ୍ୱେ ମଧ୍ୟ ମାନେ ଗୋଟେ ଅନୁକୂଳ ପରିବେଶ ଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ଯେତିକି ବିକାଶ କରିବା କଥା ସେତିକି ବିକାଶ କରିପାରିଛି କି ନାଇଁ ଯଦି ପୂର୍ବରୁ ଅବସ୍ଥା ଆଶାନୁରୂପ ନଥିଲା ଏବଂ ସେଥିରେ ପରିବର୍ତ୍ତନ ଘଟିଛି ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସକୁ ଆପଣେଇବାରେ ସମର୍ଥ ହୋଇପାରିଛନ୍ତି ଚାରି ଚାରିଥର ରାଜ୍ୟ ସରକାର ମ୍ୟାଣ୍ଡେଟ ନୁହେଁ ରାଜ୍ୟ ସରକାର ଲୋକଙ୍କର ମ୍ୟାଣ୍ଡେଟ୍ ପାଇଛନ୍ତି ଇଏ ସ୍ଥିତି कार्यनाकणसी विकासा का कार्य सोशल ओलफेयर स्कीम सामाजिक जो जनमंगळकरशा सरकार जेते से रे दिगरे जे संक्रांतर स्वीकृती सर्वभारित स्तरे मिळते ओडीशा विपर्य प्रशमन दिगे बाबर काम करून को जातीय स्तर रे स्वीकृती मिळत एवं स्वतंत्र कृषी बजेट करि સ્વતંત્ર કૃષિ બજેટ જરીયા જે ભાવરે આમ પેડી ઈએ કુ જે ભાવે ઉત્પાદન આમે બઢીપારી છું કૃષિ કૃષિકર્મ પુરસ્કાર ચાર ચાર પાછું એ સબુ કથા અર કે પ્રભાવ રહી છે એ ગોટે સ્થિરતા આણી આ પારું લગ્સ આણીપારી છું કે જે ભાવરે મેગા વેરે એટલી ઇન્ફ્રાસ્ટ્રક્ચર ડેવલપમેન્ટ હોઈ પરંતા બહુત બડો બડો પ્રોજેક્ટ જે એ જો જેભી ભાવરે પ્રધાનમંત્રી ગુજરાત અનેક પ્રોજેક્ટ ઘોષણા કરી ગલે સે પ્રોજેક્ટ કે જી કેન્દ્રીય પ્રોજેક્ટ તા રાજ્ય સરકાર અનેક પ્રોજેક્ટ ઘોષણા કરી ચંતી કરીએ ને આરંભ કરી ચંતી ચાસુ કો વિકાસ કુ જનસાધારણ વિકાસ કો કુ કરો આગે રખી એ દિગરે કાર્ય થલા બળે અનેક બિગ પ્રોજેક્ટ કરીવારે જહા કે વિના કેન્દ્રીય સહાયતા રહવા સંભવ હોવાભવ નુ સે निश्चित भावी केन्द्र ठु अधिक आशा गर्छु किन देखिएको कथा जो कथा से श्रेय कर जो दुई दशन्धी भित्र हुना त ठिक होइन कि कि बिकासो आपि परिसंख्यान देखा परिसंख्यान आबुकै देखि तार जहाँ म्याट्रिक रहे हेल्थ दृष्टि देखि ଯଦି ଆପଣ ଫାଇନାନ୍ସ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଦେଖିବେ ଏସବୁ କଥାରେ ଆମର ବିକାଶ ରହିଛି ଶିକ୍ଷା କ୍ଷେତ୍ରରେ ଦେଖିବେ ସବୁ କ୍ଷେତ୍ରରେ କିଛି ନା କିଛି ବିକାଶ ହେଇଛି କିନ୍ତୁ ମୁଁ କହିବା ଯେମିତି ଆପଣଙ୍କର ଯେମିତି କହୁ ଆମେ ଇଏ କଥା କୁହେ ପର୍କାପିଟା ଇନକମ୍ କଥା କୁହାଯିବ ଯଦି ରାଜ୍ୟର ମୁଣ୍ଡ ପିଛା ଇନକମ୍ କୁହାଯିବ ତାହେଲେ ଜାତୀୟ ହାର ତୁଳନାରେ ମଧ୍ୟ ରାଜ୍ୟର ମୁଣ୍ଡ ବିଛା ହାର ଅଭିବୃଦ୍ଧି ଭଲ ହୋଇଛି ଦୁଇ ହଜାର ପନ୍ଦର ଷୋହଳ ମସିହାରେ ଯଦି ଥିଲା ସତାବନ ହଜାର ଛଅଶହ ଷୋହଳ ଟଙ୍କା ଥିଲା ସେ ଏକଷଠି ହଜାର ଛଅଶହ ଅଠସ୍ତରି ଟଙ୍କା ହେଇଛି ଗୋଟିଏ ବର୍ଷ ଭିତରେ সেভেন পয়েন্ট জিরো ফাইভ পারসেঁট গ্রোথ হয়েছি কিন্তু সেই তুলনায় যদি হিসাব করে দেখা যায় যে আপনার যদি পরখা পিঠা ইনকমরে ফিফথ লেবুলের অনেক তলপট্রু অন্য রাজ্য তুলনায় কিন্তু দারিদ্র কথা হিসাব কলা বেড়ে আপনার দেখে যে আপনার উপরস্তর ষষ্ঠস্থান রয়েছেন সিক্স দারিদ্র মিলিয় মিলিয়ন পিপল দারিদ্র সীমারেখা আমি উপরক আনিপারিছু ଏଇଟ୍ ମିଲିୟନ୍ ପିପୁଲଙ୍କର ଆଣିପାରିଛୁ ତ ଏହା କ'ଣ ସଫଳତା ନୁହଁ ତେଣୁ ତାହା ପଞ୍ଚମ ସ୍ଥାନରେ ରହିଲା କି ଷଷ୍ଠ ସ୍ଥାନରେ ରହିଲା ଆମେ ଥିଲୁ ଲାଷ୍ଟକୁ ଥିଲୁ ବିହାର ଉପରକୁ ଥିଲୁ ଲାଷ୍ଟକୁ ଥିଲୁ କିଛି ଗୁରୁତ୍ୱ ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଜସ୍ୱ ଯୋଜନା ନିଜସ୍ୱ ଚେଷ୍ଟା ନିଜସ୍ୱ ଆର୍ଥିକ ଶୃଙ୍ଖଳାକୁ ଆଧାର କରିକି ଆମେ ସମର୍ଥ ହୋଇପାରିଛୁ ଆଗକୁ ଯିବା ପାଇଁ ତାହା ଆହୁରି ଦ୍ରୁତତର ଆହୁରି ବେଗବାନ ହୋଇପାରନ୍ତା ଯଦି ଆମେ ଅନୁରୂପ ଭାବରେ କେନ୍ଦ୍ରୀୟ ସହଯୋଗ ପାଆନ୍ତୁ ରାଜ୍ୟର ଜିଏସ୍ଟି ବି ମଧ୍ୟ ଅଭିବୃଦ୍ଧି ଘଟିଛି ଜିଏସ୍ଟି ପି କ୍ଷେତ୍ରରେ ଜିଏସ୍ଟି ବର୍ତ୍ତମାନ ଏକ ପରୀକ୍ଷଣ ବ୍ୟବସ୍ଥା ଭିତରେ ଚାଲିଛି କାରଣ ଏଇ ଯେଉଁ କମ୍ପେନ୍ସେସନ୍ ପିରିୟଡ଼ ଯିବା ପର୍ଯ୍ୟନ୍ତ ଜିଏସ୍ଟି ମ୍ୟାନେଜମେଣ୍ଟରେ ଆମେ ଆଗରେ ରହିଛୁ କାରଣ ଅନେକ କ୍ଷେତ୍ରରେ ଧରନ୍ତୁ ଆଇ ଜି ଏସ୍ ଟି କ୍ଷେତ୍ରରେ ଯାହା ପ୍ରତିବନ୍ଧକ ରହିଥାନ୍ତା

ଆମର ଯଦିଓ ଅନ୍ୟାନ୍ୟ କଥାରେ ଆମର ରେଭିନ୍ୟୁ କଲେକ୍ସନ୍ ଇତ୍ୟାଦି ଇତ୍ୟାଦି ଯାହା ଗ୍ରୋଥ୍ ରହିଛି ଏବଂ ଯେଉଁ କମ୍ପେନ୍ସେସନ୍ ପାଞ୍ଚ ବର୍ଷର ଯେଉଁ କମ୍ପେନ୍ସେସନ୍ ଫର୍ଟିନ୍ ପରସେଣ୍ଟ ଚଉଦ ପରସେଣ୍ଟ ହିସାବରେ ହେବ ସେ ଦିଗରେ ପାଞ୍ଚ ବର୍ଷ ପରେ କ'ଣ ହେବ ତାହା ଆକଳନ କରିବା ବର୍ତ୍ତମାନଠାରୁ ମୁସ୍କିଲ୍ କିନ୍ତୁ ଯେତେବେଳେ ଜିଏସ୍ଟି ପରେ ଯେଉଁ କୁହାଯାଉଛି ଯେ ପେଟ୍ରୋଲ ଡିଜେଲ୍ ବଢ଼ୁଛି ସେତେବେଳେ ବିଜେପି ବିରୋଧୀ ଦଳ ଦାବି କରୁଛନ୍ତି ଯେ ଏଇଟା ପେଟ୍ରୋଲ ଯେଉଁ ରାଜ୍ୟ ସରକାର ଯେଉଁ ଭ୍ୟାଟ୍ ଆଦାୟ କରୁଛନ୍ତି ସେ ଭ୍ୟାଟ୍ ଛାଡ଼ କରିବା ପାଇଁ ଏଭଳି ଏକ ଅଭାନ୍ତର ଯୁକ୍ତି କାରଣ ତା ସର୍ବଭାରତୀୟ ନିଷ୍ପତ୍ତି ଛଅ ଛଅଟି ପେଟ୍ରୋଲ ଡିଜେଲ ପ୍ରଡ଼କ୍ଟସ୍ ଉପରେ ରାଜ୍ୟର ବି କିଛି ଆର୍ଥିକ ସ୍ୱତନ୍ତ୍ରତା ରହିବା ଦରକାର ଯଦି ମୋଟାମୋଟି ବିକାଶର କଥା କୁହାଯିବ ଆପଣଙ୍କର ଯେଉଁ ଜି ଡିପି ଅଛି ରାଜ୍ୟର ରାଜ୍ୟର ଷ୍ଟେଟ୍ ଡୋମେଷ୍ଟିକ୍ ଗ୍ରୁଥ୍ର ଯେଉଁଟା ଅଛି ସେଥିରେ ଏବେ ଆମେ ଆଲୋଚନା କରୁଥିଲେ ଅର୍ଥମନ୍ତ୍ରୀ ଶ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ଶ୍ରୀ ବେହେରାଙ୍କ ସହିତ ଆମର ଆଲୋଚନା ଜାରି ରହିବ ଏବେ ସମୟ ହୋଇଛି ଏକ ଛୋଟ ବିରତିର ବିରତି ପରେ ଆମ କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ ଆମେ ଆଲୋଚନା କରୁଛନ୍ତି ଅର୍ଥମନ୍ତ୍ରୀ ଶ୍ରୀ ଶଶିଭୂଷଣ ବେହେରାଙ୍କ ସହିତ ଶ୍ରୁତ ବେହେରା ଆମେ ଯେଉଁ କଥା କହୁଥିଲେ ଯେ ରାଜ୍ୟର ଏହି ସମୟ ଭିତରେ ରାଜ୍ୟର ଜିଏସ୍ଟି ବି ବୃଦ୍ଧି ଘଟିଛି

તણુ આમે કન્ઝ્યુમર સ્ટેટ કન્ઝ્યુમર સ્ટેટ હિસાબે અનેક મેન્યુફેક્ચરિંગ સ્ટેટ જીએસટી કુ ગ્રહણ કરી પાર નાખી વિરોધ પ્રત કરોધ કરુર અનેક સંશોધન જીએસટી હું છે જી એસટી સંક્રાંતરે ચૂડાાંત નિષ્પતિના જીએસટી કાઉન્સિલ એક સાંવિધાનિક પરિષદ ગઠન કરાહોઈ છે જેથી માસરે પ્રતિ રાજ્ય અર્થમંત્રી કેન્દ્ર અર્થમંત્રી એ રાજસ્વ પ્રશાસક માને ઉપસ્થિત રહી અનેક કથા કો અમે સંશોધન કરી છું સ્લાબ હાએસ્ટ જોટા થેલા 172 જે 50 આઈટમ રે પહોંચી છે તેણું એ દિગરે પ્રક્રિયા જારી રહી છે ઇન્ડસ્ટ્રીયલ કો જો એન્ડસ્ટ્રિયાટ જે પ્રડક્શન કરુચ તણુ મનુફેક્ચરીંગક્ટર સેમા तुलनार ओडीशाने जो जेव्हा म्यनुफॅक्चरिंग सेक्टर अशी समा अभिद्धी किंवा भारतीय होईपर तामध्या परीक्षा निरिक्षा करून जी एस टी काउनस निघा दाबी रख जे आम्हाला बनवतो राज्य ओन रेवेन्यू बढ चिंता करुन रेनन्यू सेक्टर आन च करतब आपण बेसिकाली আমার এগ্রিকলচর সেক্টর যেত মিব্যা কথা মিপুরি আপনার যেমন কোথায় যে বারবার কৃষিকরণ পুরস্কার পাওে কিন্তু কৃষিক্ষেত্র কোশ না কোণ ক্ষেত্রে অবহেলা হয়ে যাওছে কৃষি ক্ষেত্রে আমি অনেক কথা করুচু সেভাবে ভাব ইকোন কিন্তু সামগ্রিক ভাবে যদি আমার রাজস্ব অভিবৃদ্ধি আমার রয়াল্টি উপরে নির্ভর করে আমার কোল রয়াল্টি মিনে রয়াল্টি

ଏ ଆମ ରାଜ୍ୟ ତ ଯେତିକି ମିନେରାଲ୍ ବେଷ୍ଟ ରାଜ୍ୟ ଅଛି ସେମାନଙ୍କ ପାଇଁ ରୟାଲିଟିର ପରିବର୍ତ୍ତନ ହେବା ଦରକାର ରୟାଲିଟି ବଢ଼ିବା ଦରକାର ଏବଂ ତାହା ବଢ଼ିଲେ ଓଡ଼ିଶାର ଆର୍ଥିକ ସ୍ଥିତି ମଧ୍ୟ ଇଏ ସବୁ ସତ୍ତ୍ୱେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଯେ କେନ୍ଦ୍ରୀୟ ଅନୁଦାନ ବଢ଼ିବା ବା କେନ୍ଦ୍ରୀୟ ପକ୍ଷରୁ ଅଧିକ ଦାବି ହାସଲ କରିବା ପାଇଁ ଆପଣଙ୍କର ଯେଉଁ ଦାବି କରୁଛନ୍ତି ରାଜ୍ୟ ସରକାର ଦାବି କରୁଛନ୍ତି ତା ସତ୍ତ୍ୱେ କଥା ଦେଖାଯାଉଛି ଅଧିକାଂଶ ସମୟରେ ଆପଣଙ୍କର ଯେଉଁ ଅନୁଦାନ ଫେରିଯାଉଛି ଅନୟୁଟିଲାଇଜ୍ ଫଣ୍ଡ ତା ପରିମାଣ କିଛି କମ୍ ନୁହେଁ

सारा भारतवर्षले मध्य आउरी अपडेटेड गरेको आवश्यकता रहिले ओडासँग कार्ची श्रुत बेहारा देखादिन साधारण निर्वाचन पूर्व आई हजार अठर उनी बजेट आगत गरे मुख्य फोकस सिकासर कथा रहे यही थोक बजेट आसेट बिकास र जनअभिमुखी हे सबै बेला गरीब लोक्याणप

से समस्त योजना का्यकारी करे निश्चित भाव रे बजेट रे गुरुत्व दिया गुत्व एवं स्वाभाविक भाव रे कृषि को एवं पर्यटन इत्यादि क्षेत्र रे मध्य गुरुत्व दिया फोकस दिकस र रहेको मैले बजेटले विशेष फोकस म को निर्वाचन आसु निर्वाचन अभिमुखी बजेट के माने हे कि मुवा निर्वाचन जुन आसु निर्वाचन अभिमुखी ए पर्यंत 18 वर्ष धरी ଆମେ ବହୁ ନିର୍ବାଚନ ଉପନିର୍ବାଚନକୁ ସାମ୍ନା କରୁଛୁ ଏବଂ ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ସରକାର ଚାଲିଛି କିଛି ବର୍ଷ ଆଠ ନଅ ବର୍ଷ ମିଳିତ ନେତୃତ୍ୱରେ ଚାଲିଥିଲା କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶକୁ ଆଖି ଆଗରେ ରଖାଯାଇଥିବାରୁ ଅନେକ ସମୟରେ ସର୍ବଭାରତୀୟ ସ୍ତରରେ ଆମକୁ ସ୍ୱୀକୃତି ମିଳିଛି ଏବଂ ସେ ସ୍ୱୀକୃତି ସହିତ ଲୋକଙ୍କ ବିକାଶ ପ୍ରକ୍ରିୟାକୁ ଜାରି ରଖିବା ପାଇଁ କୌଣସି ପ୍ରକାର ବିଶେଷ ଆକର୍ଷଣ ଆମ ପାଇଁ ଆକର୍ଷଣର ବିଷୟବସ୍ତୁ ନୁହଁ ନିର୍ବାଚନକୁ ଆଖି ଆଗରେ ନିର୍ବାଚନ ଆସିବ ଯିବ କିନ୍ତୁ ବଜେଟ୍ ଜନସାଧାରଣ ଅଭିମୁଖେ ରହିବ ଗତ କିଛି ବର୍ଷ ମଧ୍ୟରେ ଆପଣଙ୍କର ଯେଉଁ ବଡ଼ ବଡ଼ ମେଗା ଇନଭେଷ୍ଟମେଣ୍ଟ ଆସିଥିଲା ଲାଇକ୍ ପୋସ୍କୋ ହେଉ ବା କିଛି ବଡ଼ ବଡ଼ ବିଗ୍ ଇନଭେଷ୍ଟମେଣ୍ଟ ଥିଲା ଷ୍ଟିଲ୍ ସେକ୍ଟରରେ ସେମାନେ କେତେ ଉଇଡ଼୍ରୋ କରିଯାଇଛନ୍ତି ତାହାର ବହୁ ବିଧ କାରଣ ରହିଛି ତାହେଲେ ଆପଣ ଭାବୁଛନ୍ତି କି ଏ ଯେଉଁ ବିକାଶ କ୍ଷେତ୍ରରେ ଆପଣ ଯେଉଁ ବିକାଶ ବହୁତ ଚାଲିଛି যে ধার আপনার আগে চাল আপনার ভাবছেন সে ধারার কিছু প্রতবন্ধক সৃষ্টি হয়েছে নিশ্চিত ভাবে যেযোগ মিল কথা সেভাবে ক্ষেত্রে অনেক ক্ষেত্রে বিলম্বিত হয়েছে অনেক ক্ষেত্রে সে সংক্রান্ত নকারাৎমক পদক্ষেপ হয়েছি এত বড় একাবন কোটি টাকার ইনভেস্টমেন্ট যেটা সাউথ কোরের লা অন্তত আপনার যদি মনে দেওয়া চাহে প্রধানমন্ত্রী যেতবে যাইলে কোর গস্তরে যাইলে পদটিএ বি কথা হেলে না বোধ হে ওশা এক অনবিজেপি রাজ্য সরকার হয়োবন হাজার কোটি টাকার ইনভেস্টমেন্টটা ভারত ভারতপ্রাই হুয়ে তো ওড়শা পারে। কিন্তু এ দিগার নে। এবং যা ফলে যেভাবে ভাবে সামনা সাি সে ପ୍ରୋଜେକ୍ଟକୁ ଆମେ କାର୍ଯ୍ୟକାରୀ କରିବାରେ ଅସଫଳ ହେଲୁ ଅନ୍ତତଃ ସେଥିରେ ସେ ସହଯୋଗ ମିଳିଲାନି ଏବଂ ଏହା ବିଳମ୍ବିତ ହୋଇଛି ଏନଭାଇରମେଣ୍ଟଠୁ ଆରମ୍ଭ କରି ସେ ବିଭିନ୍ନ କଥା ସହଯୋଗ ଯେଉଁଭଳି ଭାବରେ ମିଳିବା କଥା ସଦାବେଳେ ଏ ଯେଉଁ ଯେମିତି ଆମର ଯେଉଁ କନଷ୍ଟିଚ୍ୟୁସନ୍ ଅଛି ସଂଘୀୟ ଷ୍ଟ୍ରକ୍ଚର କଥା ଫେଡେରାଲ୍ ଷ୍ଟ୍ରକ୍ଚର କଥା କୁହାଯାଉଛି କିନ୍ତୁ ତା' ସହିତ ସଦାବେଳେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟିଏ ବିବାଦ ଲାଗି ରହିଛି ସଦାବେଳେ ଆରୋପ ପ୍ରତ୍ୟାରୋପ ରହିଛି ଯାହାର ପ୍ରଭାବ ଓଡ଼ିଶା ଓଡ଼ିଶା ଶିକାର ହୋଇଛି ના ના કેન્દ્ર રાજ્ય બદ કથા એ બદ કથા નહોય એ એક સાંવિધાનિક દી જેને અનેક ક્ષેત્ર કારણ ભારત વર્ષ શાસન વ્યવસ્થા ગયા વિધિવિધાન ચાલુ છે રાજનૈતિક દ્રષ્ટિકોણરૂચાર કરુ થાય જે ભાવે તો નિશ્ચિત ભાવે ગયા ફેડેરાલ સ્ટ્રકચર કેતબળે કે રાજ્ય અન્ય સરકાર રહ્યો કેન્દ્ર ગોટા સરકાર બી ઈ આમ વ્યવસ્થા રહી છે কিন্তু তাক ৰাজনৈতিক দৃষ্টিকোণৰ যদি ৰখা যাব ত'লে যোন ৰাজ্য অণ বিজেপি শাসিত ৰাজ্য তাক গুৰুত্ব দিয় নযোগ ত'লে নিশ্চিত ভাৱে টিকে প্ৰত্বাদ ৰোক ভিতৰত স্বাভাৱিকভাৱে প্ৰত্যাদ ৰবিব আপোনাৰ দেখো সদা বেলেগ যে অসমানতা ৰচি কেৰটো জেগা আপুনি যদি পকা ইনকম কথা ক'ত যে নাই আমাৰ ৰাজ্যৰ ইনকম পৰকা ইনকম বঢ়াই ষাঠি হাজাৰ টকা হৈ কিন্তু ষাঠি ষাঠি টকা ৰোজাৰ কৰি পাৰো নাথাকে লোকে গাঁও গহীৰে ৰৈছিল ତେଣୁ ପ୍ରାୟ ସେଇ ଯେଉଁ ଅସମାନତା ସେ ଯେଉଁ ଡିଫରେନ୍ସ ରହୁଛି ସେ ଡିଫରେନ୍ସକୁ ଆଭର୍ କରିବା ପାଇଁ ଭାରତବର୍ଷର ବୈଚିତ୍ରତା ଏଠି ଏକ ପରସେଣ୍ଟ ଲୋକଙ୍କ ପାଖରେ ଯାହା ଏବେ ଗଣମାଧ୍ୟମର ଆକଳନ ସତଷଠି ଭାଗ ସମ୍ପତ୍ତି ରହିଛି ମାତ୍ର ଗୋଟିଏ ପରସେଣ୍ଟ ଲୋକଙ୍କ ପାଖରେ ଭାରତବର୍ଷର ସତଷଠି ପରସେଣ୍ଟ ପ୍ରପର୍ଟି ରହିଛି ତେଣୁ ଏ ସ୍ଥିତି ଥିଲାବେଳେ ବାକି ଅନୁରୂପ ଭାବରେ ଆପଣ ଦେଖିବେ ବାକି ଦଶ ପର ଦଶ ପରସେଣ୍ଟ ପ୍ରପର୍ଟି ରହିଛି ସେ ହଁ ଷାଠିଏ ପରସେଣ୍ଟ ଲୋକଙ୍କ ପାଖରେ ତେଣୁ କେତେ ଅସମତା ରହିଛି ଯେଉଁମାନେ ଡିମ ପିଟୁଛନ୍ତି ଆମେ ଭାରତର ବିକାଶ କରୁଛୁ ଅନ୍ତତଃ ଏ ଅସମତାକୁ ଦୂର କଲେ ତା' ଦେହରେ স্বাভাবিক ভাবে যে ওড়িশা ওড়া ভাল অবহেল দূর হয়ে পড়ে নাই না সে কথা কুচি মানে কিন্তু আপনার পাখলে সেমি কিছু গোটে ড্রিম প্রোজেক্ট থাকব যেমন মানে কোণ করা মানে আমি আমি এই যে ভুবনে বসে কথা কলা বেড়ে গোটে বড় কথা বড় চিত্র দেখে ডেভেলপমেন্ট হয়েছে বিকাশ হয়েছি কিন্তু গাঁ গড়ে ইন্টেয়র এর কিছু কিছু পকেট অগার বিকাশের চিত্র সম্পূর্ণ গর বিকাশ হি না সেই কথা সেই যে অসমানতাটা রয়েছে আমি আপনার এবে এবার আজ্ঞা বিধানসভা বসিলামাত্রে আপনার রাজে আসু শিক্ষক মানে পড়ে আসুক চাষী মানে পড়ে আসুক ताही ताही, ताही आम्ही प्रत्येक नगरिक चिंतार विषय जे आम्ही इनक्लुसि ग्रोथ समग्रिक विकास कथा चिंता कर निश्चित भारत कर्मचारी आवश्यकता रिचे राज्य विकास दृष्टीर किंतु संख्या दृष्टीर देखील जी सारा बजेटर केत परसेटेज खर्च होऊची कर्मचारी दरमा इत्यादि

ଭିତ୍ତିଭୂମିର ବିକାଶ ସେ ଭିତ୍ତିଭୂମିର ବିକାଶ ସହିତ ରୋଜଗାର ଦେବାର ଏ ପ୍ରୟାସ ରାଜ୍ୟ ସରକାର ଜାରି ରଖିଛନ୍ତି ସେଥିରେ ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ହେବା ପୂର୍ବରୁ ବା ଚାଲ ରାଜନୀତିରେ ଥିଲାବେଳେ ଅନେଶ୍ୱର ଭାବୁଥିବେ ଯେ ନାଇଁ ହୁଏତ କିଛି କରାଯାଇପାରିବ ବା ଯେତେବେଳେ ଅନ୍ୟମାନେ କିଏ ଅର୍ଥମନ୍ତ୍ରୀ ଥିବେ ଅନ୍ୟମାନେ କିଏ ଦାୟିତ୍ୱରେ ଥିବେ ଅନ୍ୟ ବିଭାଗ ମନ୍ତ୍ରୀ ଦାୟିତ୍ୱରେ ଥିବେ ସେତେବେଳେ ଆପଣ ଭାବୁଥିବେ ଯେ ଜଣେ ରାଜନୈତିକ ହିସାବରେ ଯେ ସେହି ପଦବୀରେ ଜଣେ ରହିଲେ କିଛି କରିପାରିବ ଇଏ କରିପାରୁନାହାନ୍ତି এবে আপনার সেটি গোটা গুরুত্বপূর্ণ পদবীরা রয়েছেন যাতে রাজ্যের বিকাশ রাজ্যের বহু গুরুত্বপূর্ণ কথা আপনার উপরে নির্ভর করছে মো কথা সে স্বপ্ন আপনার ভিতরে কোথা না কোথাও গোটে স্বপ্নটিয়ে রই সে স্বপ্নকে আপনার কে দূর সাকার সক্ষম হচ্ছেন নিশ্চয় ওড়শার জনসংখ্যা আখি আগে রকি ওড়শার সাধারণ জনতা আখি আগে রকি যোজনা ও বিকাশ হওয়ার দরকার তো ওশার কৃষি উপরে নির্ভর করতে জনসাধারণ অধিক সেই স্বতন্ত্র કૃષિ ક્યાબિનેટ કરાઈ કૃષિ બજેટ કરાઈ ભાવ અનુરૂપ ભાવે ઓડીશાર જનજાતિ જે જનસંખ્યા પાખાપાખી એક ચતુર્થાંત બાવશ પેન્ટ ફાઈવ તો મધ્ય સમાગ્રિક વિકાસ હવા દરકાર આપણ દેખવે રાજ્ય સરકાર જે ભાવે બજેટરી આલોકેશન રખું કેન્દ્ર સરકાર અનુરૂપ ભાવે સિ ગ્રોથ નાય તેણુ ଏହି ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଏହିମାନଙ୍କର ଏଇ ଜନସଂଖ୍ୟା ଏବଂ ଏଇ ରିଜନ୍ ଆମକୁ ଦେଖିବାକୁ ପଡ଼ିବ ସବୁବେଳେ ଆଗରୁ ଗୋଟେ ଧାରଣା ଥିଲା ଯାହା ଖର୍ଚ୍ଚ ହେଉଛି ଉପକୂଳ ଅଞ୍ଚଳରେ ହେଉଛି ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ କେଭିକେ ଅଞ୍ଚଳ କଲୁ ଏବଂ ବ୍ୟାପକ ଭାବରେ ଏହି ଅଞ୍ଚଳ ଜନଜାତୀୟ ଅଞ୍ଚଳ ଗୁଡ଼ିକର ସେଡ୍ୟୁଲ୍ ଏରିଆ ଗୁଡ଼ିକର ବିକାଶ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଗଲା ইস্ত কথা তুমু সমবিকাশ কথা কয় বিভিন্ন অঞ্চল ভিতৰত ৰহিবৰ কাৰণ বিভিন্ন বৰ্গৰ লোকমান ভিতৰত দূৰ মানে অধিক হ'ব উচিত কিন্তু বজেটেৰে আলোকেশ্যন কৰি দিলে কেৱল চলিব নাই তাক আপুনি দেখি থাকে যে অধিকাংশ ক্ষেত্ৰত আপোনাৰ লক্ষে ছাৰো টকা বজেট তিয়ে কৰিছিল সেই বজেট কেতিয়া খৰচ হৈছিল ক'ৰ ডিপাৰ্টমেণ্ট খৰচ হৈ পাৰিছে না নাই কিছু বজেট ৰশাৰে আমি অনুৰূপ ভাৱেৰে એ બજેટ એક્સપેન્ડીચર એવું જે આલોચના કેછન તળે સમીક્ષા હોય બજેટરી એક્સપેન્ડીચર બાર પરસેન્ટુ અધિકા હોય છે તણુ જ ગલાવર્ષ તુલનરે તણુ બજેટરી એક્સપેન્ડીચર બઢુ છે એશા કરુચું નિશરે અધિક ઉન્નતિ દેખાવા એ બજેટરી એક્સપેન્ડીચર અનુસારે આગામી વર્ષર બજેટ આગામી વર્ષપાઇ જેવો બજેટ সেই বাজেট কো মধ্য অনুরূপ ভাবে খরচ করিবার সমস্ত যোজনা প্রস্তুত হইছে তো आपणকো বাজেট লোকমানকো ওড়িশার বিকাশরে সাহায্য করিবো आपणো সেতে বহুত আশা আছে আমি আশাবাদী নিশ্চিত ভাবে কারণ লোকଙ୍କ পই সরকার সরকার মধ্য অনুরূপ ভাবে লোকଙ୍କ পই ধন্যবাদ শিবahara আমরা আলোচনা করতুললে অর্থমন্ত্রী শ্রী সশিভূ সুমবেরাক সহিত আৰু কিছি দিন পরে ওড়িশা পইছে বাজেট উপস্থাপন করিবে বিধানসভারে সেই বজেট লোকাভিমুখী হ'ব লোকৰ আশা স্বপ্ন পূৰণ কৰিব বিশ্বাস ৰচি এইখুচু আজিৰ কাৰ্যক্ৰমক নমস্কাৰ নমস্কাৰ